ଏକ ବଡ଼ ମଇଦାନରେ ଦୁଇଟି ଛୋଟ ଚାରା ଗଛ ପାଖାପାଖି ଠିଆ ହୋଇଥିଲେ। ସେମାନଙ୍କ ଚାରିପାଖରେ ଅନ୍ୟ କୌଣସି ଗଛ ନଥିବାରୁ ସେମାନେ ପରସ୍ପର ସହିତ କଥା ହୋଇ ସମୟ କାଟୁଥିଲେ। ପ୍ରଥମ ଗଛଟି ବହୁତ ସତେଜ ଥିଲା ଓ ଦ୍ୱିତୀୟ ଗଛଟି ଭାରି ଦୁର୍ବଳ ଓ ପତଳା ଥିଲା। ପ୍ରଥମ ଗଛ ବହୁତ ଆତ୍ମବିଶ୍ୱାସୀ ଥିଲା। ସେ କହୁଥିଲା, ଦେଖ, ଏବେ ଆମେ ଛୋଟ ଅଛେ, କିନ୍ତୁ ଦିନେ ଆମେ ବଡ଼ ହେବା। ସବୁ ପକ୍ଷୀମାନେ ଆମ ଉପରେ ବସିବେ, ପଶୁମାନେ ଆମ ଛାୟାରେ ବିଶ୍ରାମ ନେବେ। ଦ୍ୱିତୀୟ ଗଛ ଭାରି ଭୟାଳୁ ଥିଲା। ସେ କହୁଥିଲା, ମୁଁ ତୋ ପରି ଶକ୍ତିଶାଳୀ ନୁହେଁ, କେବେ ବି ମୁଁ ତୋ ଭଳି ବଡ଼ ହୋଇପାରିବି କି? ପ୍ରଥମ ଗଛ ସାଙ୍ଗକୁ ସାହସ ଦେଲା ଓ କହିଲା, ଭୟ କରନି, ସୂର୍ଯ୍ୟ, ପାଣି ଓ ପବନ ସବୁକୁ ଆମେ ସମାନ ସମାନ ଭାଗ କରିବା ଓ ସମାନ ଭାବରେ ବଢ଼ିବା। ଦିନେ ଗଛ ଦୁଇଟି ବଡ଼ ହୋଇଗଲେ। ସେମାନଙ୍କ ଡାଳରେ ପକ୍ଷୀମାନେ ବସା କରିବାକୁ ଲାଗିଲେ ଓ ଛାଇରେ ପଶୁମାନେ ଆଶ୍ରୟ ନେଲେ। ଦିନେ ବହୁତ ଜୋର ତୋଫାନ ଆସିଲା। ତୋଫାନରେ ଛୋଟ ଗଛ ସବୁ ଭାଙ୍ଗିବାକୁ ଲାଗିଲେ। ଦ୍ୱିତୀୟ ଗଛ ଟିକେ ଦୁର୍ବଳ ଥିବାରୁ ତାହାର କିଛି ଡାଳ ମଧ୍ୟ ଭାଙ୍ଗିବାକୁ ଲାଗିଲା। ଯେତେବେଳେ ତୋଫାନ ଏହି ଦୁଇ ଗଛକୁ ଆକ୍ରମଣ କଲା, ସେତେବେଳେ ଦୁଇଟି ଗଛ ପରସ୍ପରର ଡାଳଗୁଡ଼ିକୁ ଯୋଡ଼ି ଛନ୍ଦାଛନ୍ଦି ହୋଇ ରହିଗଲେ। ଏହିପରି ଭାବରେ ସେମାନେ ପରସ୍ପରକୁ ଜାବୁଡ଼ି ଧରିଲେ। ଫଳରେ ତୋଫାନ ସେମାନଙ୍କର କିଛି କ୍ଷତି କରିପାରିଲା ନାହିଁ ଓ ସେମାନେ ସୁରକ୍ଷିତ ରହିଲେ। ତୋଫାନ ପରେ ପଶୁପକ୍ଷୀମାନେ କଥା ହେଲେ, ବନ୍ଧୁତା ଠାରୁ ବଡ଼ କୌଣସି ଶକ୍ତି ନାହିଁ। ଏହି ଘଟଣା ପରେ ସାନ ଗଛ ବଡ଼ ଗଛକୁ କହିଲା, ବନ୍ଧୁ, ମୋର ଆଜିଠୁ କିଛି ଭୟ ନାହିଁ। ଯାହା ପାଖରେ ତୋ ଭଳି ସାହାଯ୍ୟକାରୀ ସାଙ୍ଗ ଥିବ, ତାର ଅବା କାହାକୁ ଡର। ଧନ୍ୟବାଦ।